ଆପଣ ନାଁଟା କ'ଣ? ପ୍ରକାଶ। ମାନେ କେତେ ଟାଇମ୍ରୁ ଆରମ୍ଭ ହେଉଛି ଦୋକାନ? ଦୋକାନ 9ଟାରୁ 2ଟା 1:30 ଏମିତି। କ'ଣ କ'ଣ ସବୁ କରୁଛନ୍ତି? ବରା, ପୁରୀ, ଇଟିଲି, ଉପମା, ଦହିବରା। ହଁ କ'ଣ ଟିକେ ଦେଖେଇବ? ଏଇଟା କ'ଣ? ଏଇଟା ଆଳୁଦମ, ଦହିବରା, ଘୁଗୁନି, ଇଟିଲି, ଏ ବରା, ପୁରୀ, ଉପମା। କେଉଁ ଜାଗା ଏଇଟା? ଏଇଟା ହେଉଛି ଇଏ ଆମର ବାପୁଜୀନଗର। ବାପୁଜୀନଗର। ଦହି ପୋଦନା ପଡ଼ିବ। ଖାଲି ଦହି ସେଉଟା ପକେଇବି। ଆଉ ଟିକେ ଝୋଳ। 30-40, ହାଫ୍ଟା 30, ଫୁଲ୍ଟା 40। ଆଜ୍ଞା ଆଜ୍ଞା ରଖିଦିଅନ୍ତୁ। ହ୍ୟାଲୋ, କ'ଣ କହିଲେ? ତାର ଯେଉଁ ମୋଟର ନାହିଁ କି, ମୋଟରରେ ଲେଖା ହେଇଥିବ ହେଲା। ଆଉ ଚେସି ନମ୍ବରର ଚେସି ନମ୍ବର ଅଛି, ଚେସି ନମ୍ବରରେ ଲେଖା ହେଇଥିବ। ଠିକ୍ ଅଛି, ତାକୁ ପକେଇଦେବ। କ'ଣ କ'ଣ ଦରକାର ତୁମର? ମୋଟର ଆଉ ଚେସି ନମ୍ବର ଆଉ କଣ୍ଟ୍ରୋଲର ନମ୍ବର କେତେ ଆବଶ୍ୟକତା ନାହିଁ। ହଁ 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 କେଉଁଦିନ? ହଁ ମେଡ଼ିସିନ ଛକରେ ଅଛି 4-5ଟା ଦୋକାନ। ବୁଝି କହୁଛି ଏବେ ତ ଖୋଲା ହେଉଛି। हाँ कौनसा আছে আইয়া